ଏଇ ଚାଷରେ ଆମେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବୁ। ଆଉ ଏଇ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ଏଇସବୁ ଚାଷ ପାଇଁ ଆଗେଇ ଆସୁଛନ୍ତି, ଏମାନଙ୍କୁ ଏଇ ଯେଉଁ ନୂଆ ଟେକ୍ନୋଲୋଜିରେ ଏସବୁ କରୁଛନ୍ତି, ଏମାନେ ଧୀରେ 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 ଯଦି ବହୁତ ମାନେ ମାତ୍ରାରେ ଯଦି ଏମିତି ଏକଜୁଟ ହୋଇକି ଏଇ ଟାଇପ୍ର ସବୁ ଅଳ୍ପ ଜାଗାରେ ଚାଷ କରିବେ, ତ ଆମର ବହୁତ ଉନ୍ନତମାନର ବି ଫସଲ ଆମେ ପାଇପାରିବା। ଆଉ ଏହାର ଏଇ ଯେଉଁ ବିନା ମାଟିରେ ବି ଚାଷ ହେଉଛି, ଯେଉଁଟାକି ଆମର ବଡ଼ିକୁ ଯେଉଁ ସାର ବେଶୀ ଯାଉଥିଲା, ତ ସାର ଜିନିଷଟା ପୁରା ଟୋଟାଲ ବନ୍ଦ ହେଇଯିବ। ଆମେ ବହୁତ ଭଲ ଇମ୍ୟୁନିଟି ପାଇପାରିବା ଏଇ ପରିବା ଚାଷ ମାଧ୍ୟମରୁ। ତ ମୋର ବି ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି ଏସ୍କେ ବାୟୋଫ୍ଲୋଗ୍ ଆଣ୍ଡ ଅଲ୍ ଫାର୍ମିଂ ଚ୍ୟାନେଲ୍ ବା ଏସ୍କେ ହାଇଡ୍ରୋପୋନିକ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଟମାଟର କେଉଁ ଭଳି ଭାବରେ ଆମେ ବ୍ରାଞ୍ଚ କାଟୁଥିଲୁ ତାର କିଛି ଭିଡ଼ିଓ ଆମେ ଛାଡ଼ିଥିଲୁ। ଆଜି ଆପଣ ଦେଖିପାରିଥିବେ ସବୁଆଡ଼େ ଫ୍ଲାୱାରିଂ ସହିତ ଫ୍ରୁଟିଂ ବି କିଛି ସବୁ ଆସିବାର ଷ୍ଟାର୍ଟିଂ ହେଲାଣି। ତ ଏବେ ଯେଉଁ ବ୍ରାଞ୍ଚ ସବୁ ବାହାରୁଛି ବହୁତ ବଡ଼ ବଡ଼ ହେଉଛି, ତ ତାକୁ ଆପଣ ଯେଉଁ ଆପଣଙ୍କ ରସି ମାଧ୍ୟମରୁ ଉପରକୁ ଟାଙ୍ଗିକି ଚେଷ୍ଟା କରିବା ପାଇଁ ଚେଷ୍ଟା କରିବେ। ସବୁ ଫ୍ଲାୱାରିଂ ଆସିଲାଣି, ଫ୍ରୁଟିଂ ବି ବହୁତ ଭଲ ବି ଆସିଛି, ଆଉ ଫ୍ଲାୱାର ବି ମଧ୍ୟ ବହୁତ ଅଧିକ ଆସୁଛି। ଯେହେତୁ ଛୋଟ ଗଛରେ ଆପଣ ଦେଖିପାରିବେ ପାଖାପାଖି କେତେ ଫୁଟ ପର୍ଯ୍ୟନ୍ତ ହାଇଟ୍ ହେଇଛି, କିନ୍ତୁ ସଏଲ ଲଗାଇଥିଲେ ଆପଣ କ'ଣ ହେବ ନା ସଏଲ ଏତିକି ପର୍ଯ୍ୟନ୍ତ ବି ହାଇଟ୍ ହେବନି, ବା ବହୁତ ବି ତକଲିଫ ହେଉଛି, ଯାହା ବି ବହୁତ ବିଭିନ୍ନ ଡିଜିଜ୍ ମଧ୍ୟ ସମସ୍ୟା ବି ରହୁଛି। କିନ୍ତୁ ଏଥିରେ ହାଇଟ୍ ପାଖାପାଖି 14 ଫୁଟ 15 ଫୁଟ ହାଇଟ୍ ହେବ, କିନ୍ତୁ ଏବେ ତକ ହାଇଟ୍ ବି ପାଖାପାଖି ମୋ ହାଇଟ୍ ବି ଆପଣ ଦେଖିପାରିଥିବେ ମୁଁ କେତିକି ଅଛି, ତା ଉପରକୁ ବି ଆପଣ ଲକ୍ଷ୍ୟ କରିପାରିଥିବେ ସବୁ କେମିତି ତଳ ସାଇଡ଼୍ରୁ ଆପଣଙ୍କର ଫ୍ଲାୱାରିଂ ବହୁତ କମ୍, କିନ୍ତୁ ଉପରକୁ ଯେଉଁ ବାହାରିଲା ତା କତ ସବୁ ବ୍ରାଞ୍ଚ ଆପଣ ଏରିଏ ଏଇଠି ଆପଣ ଲକ୍ଷ୍ୟ କରିପାରିଥିବେ ଗୋଟେ ଇଏରେ 4-5 ଟଙ୍କା ସବୁ ଆସୁଛି, ଗୋଟେ 2-3 ଏର ପ୍ରତ୍ୟେକ ଯେତେ ସବୁ ଫ୍ଲାୱାର ଆସିବ ସେ ସବୁ ଧରି ଧରି ଯିବ। ତ ଆପଣମାନଙ୍କୁ ଖାଲି କାମ ଏତିକି ରହିଲା, ଗଛ ଲଗାଇ ସାରିଲା ପରେ ଏଇସବୁ ଯେଉଁ ଗଛ ଯେତେ ବଢ଼ିବ ତାକୁ ଖାଲି ବାନ୍ଧିବା ପାଇଁ ଚେଷ୍ଟା କରିବି, ବାନ୍ଧିକି ରଖିବା ପାଇଁ ଯାହାକୁ ଯାଇ ଦେଖିବେ ଯାଇକି ଉଳି ପଡ଼ୁଛି ଆପଣଙ୍କର, ତ ତାକୁ ଚେଷ୍ଟା କରିବା ପାଇଁ ବାନ୍ଧିବା ପାଇଁ। ଆଉ ଏବେ ଏଠି ବି ଦେଖିପାରୁଥିବେ ଆପଣଙ୍କର ଟମାଟୋ ବି 2 ଏଇଠି ବଡ଼ ବଡ଼ ହେଇଛି, ତ ସବୁଆଡ଼େ ବି କିଛି କିଛି ହେଇଛି। ତ ଦର୍ଶକ ବନ୍ଧୁ, ତ ସଏଲ ଯେଉଁ ଚାଷ କରୁଥିଲେ, ସଏଲ ଚାଷ କଲା ପରେ କ'ଣ ହେଉଛି ନା ଆପଣଙ୍କର ବିଭିନ୍ନ ପ୍ରକାର ଡିଜିଜ୍ର ସମସ୍ୟା ବି ରହୁଛି, ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି, ଯାହା ଆପଣ ଠିକ୍ ଟାଇମ୍ରେ ବି ଚାଷ କରିପାରୁନାହାନ୍ତି, ଯାଇକି ବହୁତ ହେଉଛି। ଆଉ ସାଧାରଣତଃ ଚାଷ ଯେଉଁ କିଚେନ୍ ଗାର୍ଡ଼େନ୍ ଯିଏ ବି ଯେଉଁ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଯେଉଁ ମାଟିର ସମସ୍ୟା ବି ବହୁତ ଦୂର ହେଲେ, କାରଣ ଯେଉଁଠି ଆପଣଙ୍କର ସିଟି ଏରିଆ ଭିତରେ ମାଟି ବି ବହୁତ କମ୍ ମିଳୁଛି, ବା ମାଟି ନେଇକି ଚାଷ କରିପାରୁନାହାନ୍ତି, ଆଉ ଆପଣ ଆରାମସେ ମାଟିକି ଛାଡ଼ିକି ଆପଣ ଚାଷ କରିପାରିବେ, କକପିଟ୍ ଲଗାଇ ଚାଷ କରିପାରିବେ, ଛାତ ଉପରେ ବି ଚାହିଁଲେ ଚାଷ କରିପାରିବେ, ଆଉ ଆରାମସେ ଛାତ ଉପରେ ବି ଆପଣ ନିଜର ନିତିଦିନିଆ ଭେଜିଟେବୁଲ ବି ଆପଣ କରିପାରିବେ, ବା ଅର୍ଗାନିକ ବି ଜିନିଷ ଆପଣ ପାଇପାରିବେ, ଆଉ ମଧ୍ୟ ବହୁତ ଭଲ ହେବ। ଯେଉଁ ଡେଲି ଆପଣ ପଇସା ପ୍ରତ୍ୟେକ ସପ୍ତାହରେ 400-500 ଟଙ୍କା ମଧ୍ୟ ଭେଜିଟେବୁଲ କିଣି ଖାଉଥିଲେ, ବା ହେଉଛି ଇଏ କରୁଥିଲେ, ତା ମାସର ପାଖାପାଖି 2000 ଟଙ୍କା, ବର୍ଷକୁ 24,000 ଟଙ୍କା ଯେଉଁ ପରିବା ଆପଣ କିଣି ଖାଉଥିଲେ, ବା ତାଠାରୁ ବି ଅଧିକା ବି ଆପଣ ପରିବା କିଣି ଖାଉଥିବେ। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ ଯଦି ଆପଣଙ୍କର ଛୋଟ ପ୍ରୋଜେକ୍ଟଟି ଆପଣ ଘରେ ଲଗାଉଛନ୍ତି, 1000 ସ୍କୋୟାର ଫୁଟ 800 ସ୍କୋୟାର ଫୁଟ ସମଥିଙ୍ଗରେ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ଡେଲି ନିତିଦିନିଆ ଭେଜିଟେବୁଲ ପୁରା ଅର୍ଗାନିକ ଭେଜିଟେବୁଲ ପାଇଲେ, ଆଉ ଆପଣଙ୍କର ଗୋଟେ ଯେଉଁ କାମ ସାରିକି ବାହାରୁ ଡ୍ୟୁଟିରେ ହେଉ, ବା ଆପଣଙ୍କର ଯେଉଁ ଜବ୍ରୁ କାମ ସାରି ଆସି ଗଛକୁ ଦେଖିକି ବା ତା ସହିତ କାମ କରିବାଠୁ ବି ତା'ର ବି କିଛି ଆନନ୍ଦ ବି ଆପଣ ପାଇପାରିବେ, ବହୁତ କିଛି ହେବ ଦେଖିପାରୁଥିବେ। ତ ଆମ ସହିତ ଆଜି ଭୁବନେଶ୍ୱରରୁ ଭାଇ ଜଣେ ଆସିକି ମିଶିଛନ୍ତି, ତାଙ୍କ ଫ୍ୟାମିଲି ସହ ଆସି ଆସିଛନ୍ତି ଭୁବନେଶ୍ୱରରୁ, ସେ ତାଙ୍କ ଆଡ୍ରେସ୍ ତାଙ୍କ ନାଁ ଆସିବି କହିବେ ଆପଣମାନେ ଜାଣିବେ। ତ ଆଜି ଆମ ଫାର୍ମ ସେ ଭିଜିଟିଂ କଲେ, ଯେଉଁ ଭଳି ଭାବରେ ଆମର ରହିଛି ଏକ୍ୱାପୋନିକ୍ସ ରହିଛି, ହାଇଡ୍ରୋପୋନିକ୍ର ଯେଉଁ ବିଭିନ୍ନ ମେଥଡ଼ ରହିଛି, ଡିହାଇଡ୍ରୋପୋନିକ୍ ବି ରହିଛି, ପେସୁ ହାଇଡ୍ରୋପୋନିକ୍ରେ ହ୍ୟାଙ୍ଗିଂ ସିଷ୍ଟମ୍ ରହିଛି, ତ ସବୁ ପ୍ରକାର ସିଷ୍ଟମ୍ ବି ସେ ଦେଖିଲେ, ଆଉ ଯେଉଁ ଭଳି ଭାବରେ ସେ ମୋବାଇଲ୍ର ଭିଡ଼ିଓ ମାଧ୍ୟମରେ ବି ଦେଖୁଥିଲେ, ଆଉ ରିଏଲାଇଜ୍ କରିକି ଏଠିକି ଆସିକି ଦେଖିଲେ କେଉଁ ଭଳି ଭାବରେ ଲାଗିଲେ ନାହିଁ, ତ ସେ ସମ୍ପୂର୍ଣ୍ଣ କହିବେ, ତାଙ୍କ ପାଖରେ ଆମେ ବିସ୍ତୃତ ଭାବରେ ଶୁଣିପାରିବା। ତ ଆସନ୍ତୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ଆପଣମାନଙ୍କୁ ସ୍ୱାଗତମ, ଆଉ ତ ଆପଣମାନଙ୍କର ନାଁ ଆଉ ଆଡ୍ରେସ୍ ଆମ ଯେଉଁ ଓଡ଼ିଶାର କୌଣସି ଚାଷୀ ଭାଇ ହେଉ ବା କୌଣସି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ଆଜି ଆସିଛନ୍ତି ଆମ ଫାର୍ମକୁ ଭିଜିଟିଂ କରୁଛନ୍ତି, କେଉଁ ଭଳି ଭାବରେ ଲାଗିଲା, ଆଉ ଆକ୍ଚୁଆଲି ଯଦି ଗୋଟେ ନ୍ୟୁ ଜେନେରେସନ୍ ବା ନୂଆ ଯୁବପିଢ଼ି ଯଦି ଆକୁ କରିବା ପାଇଁ ଚାହିଁଲେ କ'ଣ ଫାଇଦା ମାନେ ହେଇପାରିବ ନାହିଁ, ଟିକିଏ ଆପଣଙ୍କର ଯେଉଁ ମନ ଭିତରେ ଯାହା ବି ଡାଉଟ୍ ରହିଥିଲେ, ଭାବୁଥିଲେ ଯେ ଆକ୍ଚୁଆଲି କ'ଣ ହେଇପାରିବ ନାହିଁ, ତ ସେଇଟା ଆମ ଦର୍ଶକ ବନ୍ଧୁ ଟିକିଏ କହିଲେ ବି ଭଲ ହେବ, ବା ତାଙ୍କୁ ମଧ୍ୟ କିଛି ମାନେ ଯେଉଁମାନେ ନ ଆସିଛନ୍ତି ତ ସେମାନେ ମଧ୍ୟ ବି କିଛି ଜାଣିପାରିବେ। ତ ମ୍ୟାଡ଼ାମ୍, ସର୍ବପ୍ରଥମେ ଆପଣଙ୍କର ନାଁ ଆଉ ଆଡ୍ରେସ୍ ଆଉ ଆପଣ କ'ଣ କରନ୍ତି ଟିକିଏ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକିଏ କହିବେ। ମୋ ନାଁ ହେଲା ରଞ୍ଜିତା ସେନାପତି, ଆମେ ଆସିଛୁ ଭୁବନେଶ୍ୱରରୁ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରୁ ଆସିଛୁ, ଆଉ ମୁଁ ମାନେ ଗଛ ଲଗାଇବା ପାଇଁ ବହୁତ ଭଲ ପାଏ, ଆଉ ଗଛକୁ ବି ବହୁତ ପସନ୍ଦ କରେ, ଆଉ ମୋ ଛାତ ଉପରେ ମୁଁ ବିଭିନ୍ନ ପ୍ରକାର ଗଛ ସବୁ ଲଗାଇଛି, ଆଉ ସବୁବେଳେ ୟୁଟ୍ୟୁବରେ ମୁଁ ଦେଖେ କେମିତି ନ୍ୟୁ ଟେକ୍ନୋଲୋଜିରେ କେମିତି ହେବ ଚାଷ ହୋଇପାରିବ, ତ ଏଇ ଭାଇଙ୍କର ବି ମୁଁ ଦେଖିଛି ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ତାଙ୍କ ସାଥିରେ ଯୋଗାଯୋଗ କରିପାରିନଥିଲି, ଏଇ 15 ଦିନ ତଳେ ମୁଁ ତାଙ୍କ ସାଥିରେ ଫୋନ୍ରେ ଯୋଗାଯୋଗ କଲି,
आगजोग कलापर तक कथबार्ता मत बहुत भल लगी आर मन मानने ये है मुमी जा फार्म को भिजिट करी आो पु ये दु वर्ष है से निजे चेष्टा करजर गोटे फार्म करने कि आम जगह खोजे चेष्टे लगीचु मानने जगह एपर्त तो पाइन किंतु आमे यही फार्म विजिट कला परे आमर मन भितर जो द्वंद्व थिला से द्वंद्व सब दूर हो जाएगी जे यही चाष रे आमे निश्चय सक्सेसफुल हो पारू आउ ये जो जुवपीढ़ी माने वर्तमान ये सब चाषपाई आगे आसंती ये जो नुआ टेक्नोलोजी ये सब करूँ एमाने धीरे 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 जदि बहुत मानने मात्रा रे जदि एमती एकजुट हो टाइप सब अल्प जगार चाष करे तो आमर बहुत उन्नत मान भी फसल आम पाई आउ यार ये जो बिना माटी रे भी चाष हो जोटा कि आमर बॉडी को जो सार बेसी जाऊला तो सार जिनटा पूरा टोटल बंद होमें बहुत भल इम्यूनिटी पाई यही पर चाष मध्यम तो मोर भी मानने इच्छा अच्छी आम खूब शीघ्र आमर फार्म स्टार्ट करू आई संजय को बहुत धन्यवाद आम को ये मानते सुजोग दे जो आम आसिक पहुँची पार्छ थैंक यू मैडम तो अबे हम पर सारे अच्छा एड्रेसा कहू ना कहे नमस्कार मु प्रमोद चौधरी शैलश्री बिहार चंद्रशेखरपुर भुवनेश्वर आसलु ये संजय बाबूर जो हाइड्रोपोनिक फार्मिंग आम अनेक थर देखीचु सहित विभिन्न चैनल अन्य लोकंर हाइड्रोपोनिक चाष आम देखीलु कि संजय बाबूर जो आम देख लु सहित जोजोग करूँ एवं से जहाँ आमको बहुत हेल्प करते आम गत काल आसिकी ये हाइड्रोपोनिक फार्मिंग टमाटो फमाटो कलरा ये सब देखु जोटा कि बहुत लाभदायक हम एवं कम जगार बहुत किसी प्रडक्शन हो पार्टी डिजीज फ्री हो पार्टी आटा बहुत उपकारी ऑर्गेनिक मेथड रे आमको खूब भल लगला अब एथरे जने किचन गार्डन भी रे करी परिबो छत ऊपर टेरेस रे करी परिबो स्मॉल जगह रे भी करी परिबो कम खर्च रे बहुत प्रोडक्शन हो परिबो जोटा कि लैंड रे अपन को डिजीज बहुत रहुची गछर डिजीज रहुची हमें केमिकल्स सब दउचे सोडा ता व्यतीत ताकु न देकी हमें कम खर्च रे कम ये रे ऑर्गेनिक वे रे आम सब केमिकल ऑर्गेनिक वे सब करोटा कि हेल्थ पक्षे बहुत उपकारिता उपकार होमें संजय बाबू और टीम को बहुत धन्यवाद दूचु जे आमको से सहयोग करम सागर गत काल ठारू आज पर्यटन दुई दिन काल प्राय दुई दिन आम विभिन्न विषय आलोचना करूँ एवं आम चेष्टा करूँ खूब शीघ्र आम कि ना आम कि टेरास किसी करूँ जगह विषय डिस्कसन चली विषय भी आम खूब शीघ्र करूँ बहुत धन्यवाद दूँ संजय बाबू को टीम को थैंक यू तो आउ जो आम पाकर भाई अच्छा जो कि न्यू जेनेसन जा चाष क्षेत्र को आगमन करके आसो पाखु जानवा से एक्चुअली भी जॉब भी करूँ जहाँ मैडम पाखु शुणा पाखु मिलता मत तो से कहीं चाष को आगमन करके आसती कौन लाभ ना सी भल भाव कहीपर से भाई आम चैनल को जो न्यू जेनेसन अच्छा प्रायत आपण सेम कैटेगरी जेनेसन हवा तो आम ये नुआ चाषपाई नुआ जेनेसन कौन उपदेश मु तो करुच्ची लोक जनावी करने कौच तो आप जो इंटरेस्ट नहीं कि जब छाड़ी भी आसती कौन रदेश निजे दर्शक नमस्कार दर्शक बंधु मो ना है प्रियरंजन आम आसचु शैलेश्वर चंद्रशेखरपुर आसचु आउ जमती कहले बापा माँ कि आम गत काल आसचु आसिकी देखीचु फार्म विजिट करूचु आउ सबुठ इम्पोर्टेंट जिनस है कि जो हिसाब से चाष होता आगक करवा कष्ट कहीं जगह मिलिया कष्ट माटीर असुविधा पानीर असुविधा से हाइड्रोपोनिक गोटे टेक्नोलोजी जोटा कि विभिन्न प्रकार टेक्नोलोजी भितर एटा गोटे टेक्नोलोजी आउ एटा बहुत सक्सेसफुल जगार बालेश्वर आउ आम चाहूँ कि यही टेक्नोलोजी को लेकिन गोटे छोट स्केल किचन गार्डन छात उपर आम करूँ आउ जदि सब ठीक ठाक चलला आउ गोटे एक्सपेरिमेंट सक्सेसफुल है तो आपको गोटे मीडियम टू लार्ज स्केल कर बाकी चेष्टा तो करा पड़ो देखा जाऊ केमती कौन हो आगु को बट ये आसला पर गोटे कॉन्फिडेंस आसी कले निश्चय चलो आमको ट्राए करार अच्छे थैंक यू तो भाई पाखे आप शुणीपारे
ଆଉ ଯଦି ଓଡ଼ିଶାରେ କୌଣସି ଚାଷୀ ଭାଇ ବି ଆପଣ ଦେଖା କରିବା ପାଇଁ ଚାହୁଁଛନ୍ତି ବା କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ ବି ଆମ ନମ୍ବର ବି ଦିଆହେଇଛି, ବା ଆପଣ ଚାହିଁଲେ ବି ଆମ ଫାର୍ମକୁ ଆସିପାରିବେ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବରିରେ ଆମ ଫାର୍ମ ଅଛି, ତ ଆପଣ ଆସିପାରିବେ। ଯଦି ମ୍ୟାପ୍ ଦେଖି ଆସିବା ପାଇଁ ଚାହୁଁଛନ୍ତି, ଏସ୍କେ ବାୟୋଫ୍ଲକ୍ ଫିସ୍ ଫାର୍ମ ମାରିଦେଲେ ବି ଆସିବୁ, ନହେଲେ ଏସ୍କେ ହାଇଡ୍ରୋପୋନିକ୍ ଫାର୍ମ ମାରିଦେଲେ ବି ଆସିପାରିବୁ, ଦେଖେଇଦେବ ଯାଇକି ଆସିପାରିବେ। ତ ହାଇଡ୍ରୋପୋନିକ୍ ହେଉଛି ନୂଆ ଜେନେରେସନ୍ ବା ନୂଆ ଟେକ୍ନୋଲୋଜି ଚାଷ, କାହିଁକିନା ଆଜି ଆଗରୁ ତ ଚାଷ ଆମର କରାହେଉଥିଲା, ପୂର୍ବପୁରୁଷ ଚାଷ କରୁଥିଲେ, କିନ୍ତୁ ସେ ଚାଷରେ ବିଭିନ୍ନ ପ୍ରକାର ମାନେ ସମସ୍ୟା ଅଛି, ଖର୍ଚ୍ଚ ଅଧିକା ଅଛି, ମେହନତ ବି ଲାଗୁଛି। ଏହିସବୁ ସିଷ୍ଟମରେ ଆପଣଙ୍କର ଯେଉଁ ନ୍ୟୁ ଜେନେରେସନ୍ ପାଇଁ ନୂଆ ଟିକେ ଅବଶ୍ୟ ପଇସା ଟିକେ ପ୍ରଥମରୁ ଖର୍ଚ୍ଚ ଆସୁଛି, କିନ୍ତୁ ଆପଣ ସେକେଣ୍ଡ ଟାଇମ୍ ଆଉ ଖର୍ଚ୍ଚ ହେବନି, ଯାହାକି ଆପଣଙ୍କ ଏତେ ମାନେ ଲେବର ସମସ୍ୟା ଯେଉଁ ଆଜିକାଲି ବିଶେଷ ଦେଖାଦେଇଛି, ସେ ସମସ୍ୟା ଠାରୁ ଦୂରେଇ ରହିବେ। ଆପଣ ଟେନସନ୍ କିଛି ନାହିଁ, ଯାହାକି ଆପଣଙ୍କର ଥରେ ଇନଭେଷ୍ଟ କରିଦେଲେ ଆପଣ 10-15 ବର୍ଷ ପର୍ଯ୍ୟନ୍ତ ଆରାମସେ ପ୍ରଡକ୍ସନ୍ ନେଇପାରିବେ। ଆଉ ହାଇଡ୍ରୋପୋନିକ୍ ଗୋଟେ ମେଥଡ଼ ନୁହେଁ, ବିଭିନ୍ନ ମେଥଡ଼ ଅଛି, ତାକୁ ଅଲଗା ଅଲଗା ଷ୍ଟାଇଲ୍ରେ ବି ଆପଣ କରିପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ମାର୍କେଟ୍ରେ ଯେଉଁ ଭେଜିଟେବୁଲ ବିକ୍ରି କରୁଛନ୍ତି, ତାଠାରୁ ଆକୁ ବିକ୍ରି କଲେ ଆପଣଙ୍କର ନିଜର ଗୋଟେ ବ୍ରାଣ୍ଡ ବନେଇକି ବିକ୍ରି କରିପାରିବେ, ଅଲଗା ଅଧିକା ଚାହିଦାରେ ମଧ୍ୟ ବିକ୍ରି କରିପାରିବେ। ତ ଏସବୁ ଗଲେ ଆପଣ ଟମାଟୋ ଗଛ ବି ଆପଣ ପୁରା ଫୁଲି ଦେଖିଲେ, ଆଗକୁ ମଧ୍ୟ ମୁଁ କିଛି କିଛି ଭିଡ଼ିଓ ଆଣିବି, ଆଉ ଜଷ୍ଟ ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ କରାହେଉଛି। ଆମର ଧନିଆ ପତ୍ର ଆପଣ ଦେଖିପାରୁଥିବେ, ଧନିଆ ପତ୍ର ଆମର କେଉଁଭଳି ଭାବରେ କରାହେଇଛି, ଯାହାକି ଟ୍ରେ ଉପରେ ଆପଣ ଏମିତି ଛାତ ଉପରେ କହିଲେ ବି କରିପାରିବେ। ଏଟାକୁ ଆମେ ଆଉ ଗୋଟେ ଷ୍ଟାଣ୍ଡ ତା'ର ଅଛି, ସେ ଷ୍ଟାଣ୍ଡରେ ଏବେ ବସେଇବୁ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ଛାଡ଼ିବି, ସେଥିପାଇଁ ଆମକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକି କେଉଁଭଳି ଭାବରେ ଆମେ ଲଗେଇଥିଲୁ ଗଛ ତା ମଧ୍ୟ ଛାଡ଼ୁଛୁ। ତ ସେଥିପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନେଇ ଆସିମି ନୂତନ ନୂତନ ଚାଷର ଟେକ୍ନିକାଲ ଜିନିଷ, ସେଥିପାଇଁ ରହୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ କିଷାନ, ଥ୍ୟାଙ୍କ ୟୁ, ୱେଲକମ୍।